ପିଲାମାନେ ଆମକୁ ବେଳେବେଳେ ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ, ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମେ ଆମ ବାପାଙ୍କ କଥା ମାନି ଭାବିବା, ବାପା କେମିତି ପରିଶ୍ରମ କରୁଛନ୍ତି, ଆମେ ଯେଉଁ ବ୍ୟାଗରେ କାନ୍ଧରେ ବ୍ୟାଗ ପକେଇ ଯାଉଛେ ସେଥିରେ କେତେ ଆଶା ଅଛି ବାପା ମାଙ୍କର, ମୋ ଝିଅ 90% ରଖିବ, ମୋ ପୁଅ 10ମରେ 90% ରଖିବ, ମୋ ପୁଅ +2 90% ରଖିବ, ମୋ ଝିଅ +2 90% ରଖିବ, କେତେ ଭରସା ସେ, କେତେ ଭରସାରେ ତମକୁ ପଠଉଛନ୍ତି, କେତେ ଭରସାରେ ତମକୁ ଏତେ ଟଙ୍କା ଖର୍ଚ୍ଚ କରିକି ଗୋଟେ ପର୍ସନାଲ ଟିଉସନ ଗୋଟେ ଅଲଗା ଆହୁରି କୋଚିଂ ଯାଉଛ, କେତେ ପଇସା ଖର୍ଚ୍ଚ କରୁଛନ୍ତି। ତାହେଲେ ଆମେ ଯଦି ଏତିକି ଭାବିବା ବାପା କେମିତି ମୋ ପାଇଁ କ'ଣ କରିଛନ୍ତି, ମୁଁ ତାଙ୍କ ପାଇଁ କ'ଣ କରିପାରିବି, ସେତେବେଳେ ଆମର ମୋଟିଭେସନଟା ପୁରା ହାଇ ଲେବଲ ହେଇଯିବ ଏବଂ ମନରୁ ମୋଟିଭେସନ ଆସିବ, ମୁଁ ପାଠ ପଢ଼ିବି, କାହା ପାଇଁ ନ ହଉ ମୋ ନିଜ ପାଇଁ ପଢ଼ିବି, ମୋ ବାପା ମାଆଙ୍କ ପାଇଁ ପଢ଼ିବି, ସେତେବେଳେ ଯାଇକି ଆମେ ପାଠ ପଢ଼ିବା ଏବଂ ମଣିଷ ହେଇପାରିବା।